ଘରେ ପୂଜା ଏକ ନିତିଦିନ କାର୍ଯ୍ୟ। ଏହା ଘରେ ଶାନ୍ତି ଓ ସମୃଦ୍ଧି ବଜାୟ ରଖିଥାଏ। କିନ୍ତୁ ଯଦି ଆପଣ ପୂଜାରେ ଘଣ୍ଟି ଏବଂ ଶଙ୍ଖ ବ୍ୟବହାର କରୁଛନ୍ତି, ତେବେ କ'ଣ ଜାଣିଛନ୍ତି ଏହାର ନିୟମ? ଏହାର ନିୟମ ଜାଣିବା ପାଇଁ ଦେଖନ୍ତୁ ଏହି ଭିଡ଼ିଓ। ଘଣ୍ଟି ନାଦ ବିନା ସବୁ ପୂଜା ଅଧୁରା ରହିଥାଏ। ତେଣୁ ଆପଣ ଘରର ପୂଜା ସମୟରେ ଘଣ୍ଟି ନିଶ୍ଚିତ ବଜାନ୍ତୁ। ଆପଣ ପୂଜା ପାଇଁ ବ୍ୟବହାର କରୁଥିବା ଘଣ୍ଟିରେ ଗରୁଡ଼ ଘଣ୍ଟି ବାଛନ୍ତୁ। ପୂଜାରେ ଘଣ୍ଟି ବଜାଇବାର ଅର୍ଥ ଦେବାଦେବୀଙ୍କୁ ଆହ୍ୱାନ କରିବା ଏବଂ ସବୁ ପୂଜାରେ ପ୍ରଥମେ ଦେବତାମାନଙ୍କୁ ଗରୁଡ଼ ହିଁ ଆହ୍ୱାନ କରିଥାନ୍ତି। ତେଣୁ ପୂଜାରେ ଗରୁଡ଼ ଘଣ୍ଟି ଚୟନ କରନ୍ତୁ। ନୂଆ କରି କିଣିଥିବା ଘଣ୍ଟିକୁ ପ୍ରଥମେ ପୂଜା କରନ୍ତୁ, ତାପରେ ଘରର ପୂଜାରେ ବ୍ୟବହାର କରନ୍ତୁ। ପୂଜା କରିବା ବେଳେ, ଆରତି କରିବା ସମୟରେ ଘଣ୍ଟିନାଦ କରନ୍ତୁ। ଘଣ୍ଟ ଏବଂ ଘଣ୍ଟିନାଦ ଦ୍ୱାରା ଘରର ସମସ୍ତ ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ତେଣୁ ପ୍ରତିଦିନ ଏପରି କରନ୍ତୁ। ଆପଣ ପୂଜାରେ ଘଣ୍ଟି ବଜାଇବା ସମୟରେ "ଆଗମନାର୍ଥ ତୁ ଦେବାନାଂ ଗମନାର୍ଥ ତୁ ରାକ୍ଷସାಂ କୁରୁ ଘଣ୍ଟେ ବରଂ ନାଦଂ ଦେବତା ସାନହ ନିଧୋ" ମନ୍ତ୍ର ଜପ କରନ୍ତୁ। ଏହାର ଅର୍ଥ, ଘଣ୍ଟି ବଜାଇବା ଦ୍ୱାରା ଦେବତାମାନଙ୍କର ଆଗମନ ହୋଇଥାଏ। ଘରେ ଥିବା ନକାରାତ୍ମକ ଶକ୍ତିଗୁଡ଼ିକ ବାହାରକୁ ଗମନ କରିଥାନ୍ତି। ଏହି ମନ୍ତ୍ର ଜପ ସହିତ ଘଣ୍ଟି ବଜାଇବା ଦ୍ୱାରା ପୂଜା ସମ୍ପୂର୍ଣ୍ଣ ହୋଇଥାଏ। ଅନେକ ଲୋକ ଅଛନ୍ତି, ଯେଉଁମାନେ କେବଳ ପୂଜାରେ ଆରତି ସମୟରେ ହିଁ ଘଣ୍ଟି ନାଦ କରିଥାନ୍ତି। କିନ୍ତୁ ମନେ ରଖନ୍ତୁ, ଆପଣ ପୂଜାରେ ଜଳ ଅର୍ପଣ, ଆରତି, ପୁଷ୍ପ ସମର୍ପଣ ଏବଂ ନୈବେଦ୍ୟ ଅର୍ପଣ ସବୁ ସମୟରେ ଘଣ୍ଟି ବଜାଇ ପାରିବେ। ଏପରି କରିବା ଶୁଭ ଫଳ ପ୍ରଦାନ କରିଥାଏ। ଘଣ୍ଟି ବଜାଇବା ସମୟରେ ଯଦି ଆପଣ ଘଣ୍ଟି ବାଦନ ମନ୍ତ୍ର ଜାଣିନାହାନ୍ତି, ଯେକୌଣସି ଦେବାଦେବୀଙ୍କ ମନ୍ତ୍ର ଜପ କରନ୍ତୁ। ବିନା ମନ୍ତ୍ରରେ ଘଣ୍ଟି ବଜାଇବା ଫଳଦାୟୀ ହୋଇନଥାଏ। ଘଣ୍ଟିକୁ ଗଙ୍ଗା ଜଳରେ ସ୍ନାନ କରାଇ ବଜାଇବା ମଧ୍ୟ ଆହୁରି ଶୁଭ ଫଳ ଦେଇଥାଏ। ଏହା ସହ ଯଦି ଆପଣ ପୂଜା ସମୟରେ ଶଙ୍ଖ ଧ୍ୱନି କରୁଛନ୍ତି, ତେବେ ତାହା ଶୁଭ ହୋଇଥାଏ। କିନ୍ତୁ ପୂଜାରେ ମହିଳାମାନେ ଶଙ୍ଖ ଫୁଙ୍କିବା ଉଚିତ ନୁହେଁ। ଯଦି ଆପଣ ଜଣେ ଶ୍ୱାସରୋଗୀ ହୋଇଥାନ୍ତି, ତେବେ ସେ ଶଙ୍ଖ ଫୁଙ୍କି ପାରିବେ। ଏହା ତାଙ୍କୁ ରୋଗରୁ ଉପଶମ ଦେଇଥାଏ। ଏହି ନିୟମ ମାନି ପୂଜା କରନ୍ତୁ। ଦେଖିବେ, ଆପଣ ଈଶ୍ୱରଙ୍କ କୃପା ଲାଭ କରିବା ସହିତ ଆପଣଙ୍କ ପୂଜା ପ୍ରଭାବଶାଳୀ ହୋଇପାରିବ। ଆଗକୁ ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ତାହା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।